ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଓଡ଼ିଶାର ସାହସୀ ସାମ୍ବାଦିକ ଅରିନ୍ଦମ ଦାସ ଗତ 24 ଦିନ ଗୋଟିଏ ହାତୀର ରେସ୍କ୍ୟୁ କରିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାଙ୍କ ନାଁରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଅପପ୍ରଚାର ହେଉଥିବାର ନଜର ଆସିଛି। ତାହେଲେ ଏହି ଅପପ୍ରଚାର ବିରୁଦ୍ଧରେ ପ୍ରଥମ ଥର ପାଇଁ ନିଜର ମୁହଁ ଖୋଲିଛନ୍ତି ଅରିନ୍ଦମଙ୍କର ଭଉଣୀ ଝରଣା ଦାସ। ତ ଫ୍ରେଣ୍ଡସ୍, ସେ କ'ଣ କହିଛନ୍ତି ଏହା ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିଥିବେ କି ଗତ 24 ଦିନ ଗୋଟିଏ ହାତୀର ରେସ୍କ୍ୟୁ ଅପରେସନ୍ ସମୟରେ ଅରିନ୍ଦମ ଦାସଙ୍କର ଜୀବନ ଚାଲିଯାଇଥିଲା ଆଉ ତାଙ୍କର ମୃତ୍ୟୁ ହେଲା ପରେ ବିଭିନ୍ନ ସୋସିଆଲ ମିଡ଼ିଆରେ ତାଙ୍କୁ ନେଇ ବହୁ ସାରା ଅପପ୍ରଚାର ହେଉଥିବାର ନଜର ଆସିଥିଲା। ତାହେଲେ ଗତ କିଛି ଦିନ ପୂର୍ବେ ଗୋଟିଏ ଖବରଟି ବହୁ ମାତ୍ରାରେ ଭାଇରାଲ ହୋଇଥିଲା କି ଅରିନ୍ଦମଙ୍କ ମୃତ୍ୟୁ ପରେ ତାଙ୍କ ପରିବାରଙ୍କୁ ବର୍ତ୍ତମାନ ସମୟରେ ବହୁତ ପଇସା ଦରକାର ଆଉ ତାଙ୍କ ପରିବାର ବର୍ତ୍ତମାନ ସମୟରେ ବହୁତ ଟଙ୍କାର ଋଣରେ ରହିଛି। ତ ସେଥିପାଇଁ ତାଙ୍କ ପରିବାର ଲୋକଙ୍କୁ ଆର୍ଥିକ ସାହାଯ୍ୟ ଦରକାର ବୋଲି ଗତ କିଛି ଦିନ ପୂର୍ବେ ସୋସିଆଲ ମିଡ଼ିଆରେ ଗୋଟିଏ ଖବର ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ତ ବର୍ତ୍ତମାନ ସମୟରେ ଏହି ଖବରକୁ ନେଇ ଅରିନ୍ଦମଙ୍କ ଭଉଣୀ ଝରଣା ଦାସ ସୋସିଆଲ ମିଡ଼ିଆରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଆଉ ସେ କହିଛନ୍ତି କି ଆମର ହେଉଛନ୍ତି ବ୍ରାହ୍ମଣ ଘର ଆଉ ଆମ ଘର ବହୁତ ଭଲ। ତ ଆମେ ସମସ୍ତେ ମିଶି ଅରିନ୍ଦମଙ୍କ ପୁଅ ଓ ତାଙ୍କ ସ୍ତ୍ରୀଙ୍କର ସଠିକ୍ ଯତ୍ନ ନେଇପାରିବୁ ଆଉ ଆର୍ଥିକ ଅଭାବ ବିଷୟରେ ସେ କହିଛନ୍ତି କି ଆମର ବହୁତ ଭଲ ଘର ଚଳଣି ଆମର ବହୁତ ଭଲ, ତେଣୁକରି କୌଣସି ଆର୍ଥିକ ଅବସ୍ଥା ଆମର ଖରାପ ନାହିଁ କିମ୍ବା ଅରିନ୍ଦମଙ୍କ ସ୍ତ୍ରୀ କିମ୍ବା ତାଙ୍କ ପିଲାମାନେ ବର୍ତ୍ତମାନ ସମୟରେ କୌଣସି ବେଳେ ଅସୁବିଧାରେ ନାହାନ୍ତି। ଆଉ ବର୍ତ୍ତମାନ ଯାହା ସୋସିଆଲ ମିଡ଼ିଆରେ ଫେକ୍ ଖବରଗୁଡ଼ିକ ଭାଇରାଲ ହେଉଛି କି ଅରିନ୍ଦମଙ୍କ ସ୍ତ୍ରୀଙ୍କୁ ପଇସା ଦରକାର, ଅର୍ଥ ଦରକାର, ତାଙ୍କ ଚଳିବା ପାଇଁ ତାଙ୍କୁ ଅର୍ଥ ଦରକାର, ଏସବୁ ଖବରଗୁଡ଼ିକ ବିଶ୍ୱାସ ନ କରିବା ପାଇଁ ଅରିନ୍ଦମଙ୍କ ଭଉଣୀ ସୋସିଆଲ ମିଡ଼ିଆରେ କହିଛନ୍ତି। ଆଉ ଏହା ଛଡ଼ା ସେ କହିଛନ୍ତି କି ମାନବିକତା ଦୃଷ୍ଟିରୁ ଏଭଳି ଫେକ୍ ଖବର କୌଣସି ବି ହେଲେ ସୋସିଆଲ ମିଡ଼ିଆରେ ପ୍ରଚାର କରନ୍ତୁ ନାହିଁ, ଯାହାଦ୍ୱାରା କି ଅରିନ୍ଦମଙ୍କ ପରିବାର ଲୋକମାନଙ୍କୁ କଷ୍ଟ ହେବ।